आश्चर्य एवं विस्मय आखिरे अंध पुटुली बांधि सबकिछि कार्य निर्द्वंद्वरे करुछन्ति छात्री। सामान्य त्रुटि के सामान्य आघात भी लागू नहीं। वर्तमान श्री अरविंद पूर्णांग शिक्षा केन्द्र कोरापुट सप्तम श्रेणी में अध्ययनरत छात्री स्वयं सिद्धा साहू गुल्ली वर्तमान अनन्य प्रतिभा बेस चर्चित। से आखिरे अंध पुटुली बांधि अक्लेश रे विभिन्न रंग चिन्हिबा फटो देखि जानिबा बही पढ़िबा लेखिबा साइकिल चलेबा परिबा काटिबा छुंचिरे सूता लगा भळी एभळी अनेक कार्य करुछंती। ग्रीष्म छुट्टी से एक ऑनलाइन कोर्स करी ए प्रतिभा हासिल करथवा जणाइछंती। जयपुर स्थित इवान इंस्टीट्यूट आनुकुले रे अनुष्ठित ए कोर्स जरिया रे स्वयं सिद्धा दिव्य शक्ति प्राप्त करिछंती। ए शक्ति बल रे से आखिरे पट्टी बांधि अनेक कार्य करुछंती। एथिपाय से दैनिक 3 घंटा परिश्रम करथवा प्रकाश करिछंती। गुरु श्री जोगेन्द्र सेनापतिंक प्रत्यक्ष तत्वावधान एवं बापांक सहयोग रे सेई प्रतिभार अधिकारी होई परिछंती बोली स्वयं सिद्धा कहिछंती। ऑनलाइन रे दिव्यशक्ति अध्ययन करबा परे मु ए दिव्यशक्ति लाभ करछि। ए दिव्यशक्ति एक पाइबा अनेक काम जेपरी कि छुंचिरे सत्ता गड़ाइबा परिबा काटेबा कलर चिन्ह पाइबा कौटि कौन अच्छी जान पाइबा इत्यादि सब काम करि पारछि। ओ मु एहा आगु को भी जारी रखिबि ओ एबे भी करबि। मु ए सब शिक्षा से गुणपुर पूर्वतन सांबादिक मीनकेतन साहू एवं हेमलता साहूं ज्येष्ठ कन्या एवं गुणपुर अवसरप्राप्त प्रधान शिक्षक सीमांचल साहूं झीरी अटंती। ତାଙ୍କ ପିତା ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୋରାପୁଟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଲେପ୍ରା ସୋସାଇଟିରେ ନର୍ସ ଅଛନ୍ତି। ତାଙ୍କର ଏହି ଅନନ୍ୟ ପ୍ରତିଭା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଏବଂ ସାଙ୍ଗସାଥୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ମୁଁ ଚିନ୍ତା କଲି ପିଲାମାନଙ୍କର ପାଠପଢ଼ା ସହିତ ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟି ରହୁ, ଏଣୁ ଖରା ଛୁଟିରେ ତାକୁ ଗୋଟେ ଅନଲାଇନ୍ କ୍ଲାସ୍ କରିଥିଲି ଦିବ୍ୟ ଶକ୍ତି। ସେ କ୍ଲାସ୍ର ନାଁ ଦିବ୍ୟ ଶକ୍ତି, ଇଭାନ୍ ଇନଷ୍ଟିଚ୍ୟୁଟ୍ ଜୟପୁରରେ ଅଛି, ତା ଦ୍ୱାରା ପରିଚାଳିତ। ସେ କୋର୍ସ ମାଧ୍ୟମରେ ସେ ଗୋଟେ ଦିବ୍ୟ ଶକ୍ତି ଲାଭ କରିଛି, ଯାହାଫଳରେ କ'ଣ ହେଉଛି ସେ ଆଖିରେ ପ୍ରତିବନ୍ଧୀ ଯାବତୀୟ କାର୍ଯ୍ୟ ସବୁ କରିପାରୁଛି, ଯେମିତିକି ବହି ପଢ଼ିପାରିବା, ଲେଖିପାରିବା, ଛୁଞ୍ଚିରେ ସୂତା ଗୋଳେଇ ପାରିବା, ପରିବା କାଟିପାରିବା, ଏମିତି ଅନେକ କିଛି କାର୍ଯ୍ୟ କରିପାରୁଛି। ଏ ହେଉଛି ସୁରକ୍ଷିତ ଜୀବନ ଜିଇଁବାର ଏକ କଳା, ଏହାଦ୍ୱାରା ନିଜକୁ ନିଜେ ସୁରକ୍ଷିତ ରଖିବାର ଏକ ମାଧ୍ୟମ। କୁନି ଝିଅର ଏଭଳି ସାହସ ଏବଂ ସଫଳତା ଗୁଣୁପୁର ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ସମୟରେ ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଯେଭଳି ଭାବରେ ଛୁଞ୍ଚିରେ ସୂତା ପୁରେଇ ଫୁଲମାଳ ବୁଣୁଥିବା କୁହନ୍ତୁ ବା ପନିପରିବା କାଟିବା କଥା କୁହନ୍ତୁ କିମ୍ବା ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ ଚିହ୍ନିବା ବହି ପଢ଼ିବା ଏଭଳି ନିର୍ଭୁଲ ଭାବରେ କରିପାରୁଛନ୍ତି ଏଇଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ନେଇକି ସେ ଗୋଟେ ଦିବ୍ୟ ଶକ୍ତି ନାମକ ଏକ ଇନଷ୍ଟିଚ୍ୟୁସନ୍ ସାହାଯ୍ୟରେ ସେ ଏକ ଟ୍ରେନିଂ ପ୍ରାପ୍ତ କରିଥିଲେ, କରିକି ସେ ଏଇ କଳାର ହାସଲ କରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଏମିତି ଅନେକ ଏମିତି ଦେଖିବାକୁ ଗଲେ ଆମ ଅଞ୍ଚଳରେ କିଏ ଆତ୍ମସୁରକ୍ଷା ପାଇଁ ତାଲିମ ନେଉଛି, କିଏ କୁମ୍ଫୁ ଶିଖୁଛି, କିଏ କେରାଟେ ଶିଖୁଛି, କିନ୍ତୁ ସେ ଯୋଉ ଝିଅଟି ସେ ଏଭଳି ଏକ ଆତ୍ମସୁରକ୍ଷା ତାଲିମ ନେଇଛି ଯାହାକି ଗୁଣପୁର ଅଞ୍ଚଳ ପାଇଁ ଏକ ନିଆରା ଅନୁଭୂତି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।